ଆଜିର ଶ୍ରେଷ୍ଠ ଚିନ୍ତାଧାରା ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣଙ୍କୁ ଏହି ଚିନ୍ତାଧାରା ଗୁଡ଼ିକ ପସନ୍ଦ ଆସିବ, ତେବେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆରମ୍ଭ କରିବା। ସକାରାତ୍ମକ ଚିନ୍ତାଧାରା ଦ୍ୱାରା ପ୍ରତ୍ୟେକ ସମସ୍ୟାର ସମାଧାନ ହୋଇପାରିବ। ପ୍ରତ୍ୟେକ ଦିନ ନୂତନ ଆଶା ସହିତ ଆରମ୍ଭ କରନ୍ତୁ। ସଂଘର୍ଷ ହେଉଛି ସଫଳତାର ପ୍ରକୃତ ମାର୍ଗଦର୍ଶକ। କେବଳ କଠିନ ପରିଶ୍ରମ ଏବଂ ନିଷ୍ଠା ଦ୍ୱାରା ସଫଳତା ହାସଲ କରାଯାଇପାରିବ। ଜୀବନରେ ଖୁସି ରହିବା ହେଉଛି ସବୁଠାରୁ ବଡ଼ ସଫଳତା। ପ୍ରତ୍ୟେକ ଦିନ ଏକ ନୂତନ ଆରମ୍ଭ। ଏହାକୁ ଖୋଲା ହୃଦୟରେ ଗ୍ରହଣ କରନ୍ତୁ। ସବୁବେଳେ ତୁମର ଆତ୍ମବିଶ୍ୱାସକୁ ଉଚ୍ଚ ରଖ, କାରଣ ଏହା ହିଁ ତୁମର ପ୍ରକୃତ ଶକ୍ତି। ତୁମର ଆତ୍ମବିଶ୍ୱାସ ତୁମର ସବୁଠାରୁ ବଡ଼ ସମ୍ପତ୍ତି। ପ୍ରେରଣା ହେଉଛି ସେହି ଇନ୍ଧନ ଯାହା ଆପଣଙ୍କ ଆତ୍ମବିଶ୍ୱାସକୁ ଜୀବିତ ରଖିଥାଏ। ଯେତେବେଳେ ତୁମେ ନିଜେ ନିଜ ଉପରେ ବିଶ୍ୱାସ କର, ସବୁକିଛି ସମ୍ଭବ ହୋଇଯାଇଥାଏ। ସମୟ ଶିକ୍ଷା ଦିଏ ଏବଂ ଗୁରୁ ମଧ୍ୟ, କିନ୍ତୁ ଉଭୟ ମଧ୍ୟରେ ଏକମାତ୍ର ପାର୍ଥକ୍ୟ ହେଉଛି ଯେ ଗୁରୁ ଆପଣଙ୍କୁ ଲେଖିବାକୁ ଦେଇ ପରୀକ୍ଷା କରନ୍ତି ଏବଂ ସମୟ ପରୀକ୍ଷା ନେଇ ଶିକ୍ଷା ଦିଏ। ଯଦି ତୁମେ ଠକିବ, ତେବେ ଠକାଯିବ, ଆଜି ନୁହେଁ ତେବେ କାଲି। ଯଦି ତୁମେ ସତ୍ୟ ସହିତ ଜୀବନ ବଞ୍ଚିବ, ତେବେ ତୁମେ ପ୍ରତି ମୁହୂର୍ତ୍ତରେ ଶାନ୍ତି ପାଇବ। ସମ୍ପର୍କ ଯେତେ ଖରାପ ହେଉନା କାହିଁକି, କେବେ ବି ତାକୁ ଭାଙ୍ଗିଦିଅ ନାହିଁ, କାରଣ ପାଣି ଯେତେ ମଇଳା ହେଉନା କାହିଁକି, ଏହା ଶୋଷ ମେଣ୍ଟାଇ ପାରିବ ନାହିଁ, କିନ୍ତୁ ଏହା ନିଶ୍ଚିନ୍ତ ଭାବରେ ନିଆଁ ଲିଭାଇ ପାରିବ। ଗୋଟେ ଛୋଟ ପିମ୍ପୁଡ଼ି ତୁମର ଗୋଡ଼କୁ କାମୁଡ଼ି ପାରିବ, କିନ୍ତୁ ତୁମେ ତା'ର ଗୋଡ଼କୁ କାମୁଡ଼ି ପାରିବ ନାହିଁ। ତେଣୁ ଜୀବନରେ କେବେ ବି କାହାକୁ କମ୍ ମନେ କର ନାହିଁ। ଯେତେବେଳେ କିଛି ସେକେଣ୍ଡର ହସ ଏକ ଭଲ ଚିତ୍ର ତିଆରି କରିପାରେ, ତେବେ ସବୁବେଳେ ହସି ଜୀବନ କାହିଁକି ଭଲ ହୋଇପାରିବ ନାହିଁ? କାହାକୁ ସାହାଯ୍ୟ କରିବା ସମୟରେ ଭାବନ୍ତୁ ନାହିଁ ଯେ ସେ ଭବିଷ୍ୟତରେ ଆପଣଙ୍କ ପାଇଁ ଉପଯୋଗୀ ହେବ କି ନାହିଁ। କେବଳ ସାହାଯ୍ୟ କର ଏବଂ ଭୁଲିଯାଅ, କାରଣ ଏହି ଆଶାର ଭାବନା ଆମର ଭବିଷ୍ୟତରେ ଦୁଃଖର କାରଣ ହୋଇଥାଏ। ତୁମେ ଯାହା କରୁଛ, ପରମେଶ୍ୱର ଦେଖୁଛନ୍ତି। ଏହା ତାଙ୍କଠାରୁ ଲୁଚି ରହିନାହିଁ। ସେ ଅନ୍ୟମାନେ କ'ଣ କରୁଛନ୍ତି, ତାହା ମଧ୍ୟ ଦେଖୁଛନ୍ତି। ଏହା କାହାକୁ ଦେଖାଅ ନାହିଁ, କୁହ ନାହିଁ। କେବଳ ଏତିକି ବିଶ୍ୱାସ ରଖ ଯେ ଯେତେବେଳେ ପରମେଶ୍ୱର ତୁମକୁ ତାଙ୍କୁ ସାହାଯ୍ୟ କରିବା ପାଇଁ ପଠାଇଛନ୍ତି, ସେତେବେଳେ ଏହା ନିଶ୍ଚିନ୍ତ ଯେ ତୁମକୁ କାହାର ଆବଶ୍ୟକତା ପଡ଼ିବ, ସେ ତୁମକୁ ପଠାଇବେ। କେଉଁଠି ନା କେଉଁଠି କୌଣସି ସ୍ଥାନରେ କର୍ମର ଭୟ ଅଛି। ଯଦି ନାହିଁ, ତେବେ ଗଙ୍ଗା କୂଳରେ ଏତେ ଭିଡ଼ କାହିଁକି? ଯେ କର୍ମକୁ ବୁଝେ, ତାକୁ ଧର୍ମ ବୁଝିବା ଆବଶ୍ୟକ ନାହିଁ। ଶରୀର ପାପ କରିନଥାଏ, ଚିନ୍ତାଧାରା କରିଥାଏ। ଗଙ୍ଗା କେବଳ ଶରୀରକୁ ଧୋଇଥାଏ, ଚିନ୍ତାଧାରାକୁ ନୁହେଁ। ଶବ୍ଦର ଗୁରୁତ୍ୱ ସେମାନଙ୍କ କଥାବାର୍ତ୍ତାରୁ ଜଣାପଡ଼େ, ନଚେତ୍ ପାଦଚଲା ସ୍ଥାନରେ ମଧ୍ୟ ସ୍ୱାଗତ ଲେଖାଯାଇଛି। କାହାକୁ କେବଳ ସେତିକି ଜ୍ଞାନ ଦିଅ ଯେ ବୁଝିପାରୁଛି, କାରଣ ବାଲ୍ଟି ଭର୍ତ୍ତି କରିବା ପରେ ଯଦି ତୁମେ ଟ୍ୟାପ୍ ବନ୍ଦ ନ କର, ତେବେ ପାଣି ଲିକ୍ ହୋଇଯିବ। ଏହା ଅଦରକାରୀ ହୋଇଯାଏ। ଲୋକମାନେ ତୁମକୁ ମାଟିରେ ପୋତି ଦେବାକୁ ବହୁତ ଚେଷ୍ଟା କରିବେ, କିନ୍ତୁ ବିହନ ହୋଇ ବାରମ୍ବାର ବଢ଼ିବାକୁ ଅଭ୍ୟାସ କରନ୍ତୁ। ଆଜି କଷ୍ଟକର, କାଲି ଟିକେ ଭଲ ହେବ। କେବଳ ଆଶା ହରାଅ ନାହିଁ। ଭବିଷ୍ୟତ ନିଶ୍ଚିନ୍ତ ଭାବରେ ଭଲ ହେବ। ମଣିଷର ଜୀବନ ଏକ ବୁନ୍ଦା ପରି, କିନ୍ତୁ ତାର ଅହଙ୍କାର ସମୁଦ୍ରଠାରୁ ବଡ଼। ତୁମର ଶକ୍ତି ତୁମର ଚିନ୍ତାଧାରାରେ ରଖ, ତୁମର ସ୍ୱରରେ ନୁହେଁ, କାରଣ ଫସଲ ବର୍ଷା ଦ୍ୱାରା ଚାଷ ହୁଏ, ବନ୍ୟା ଦ୍ୱାରା ନୁହେଁ। ଭଲ ସମୟ କେବେ ଆସେ ନାହିଁ, କିନ୍ତୁ ସମୟକୁ ଭଲ କରିବାକୁ ପଡ଼େ। ଯେତେବେଳେ କେହି ତୁମର ହାତ ଏବଂ ତୁମର ସାଥ ଉଭୟ ଛାଡ଼ିଦିଏ, ସେତେବେଳେ ପ୍ରକୃତି ତୁମର ହାତ ଧରିବା ପାଇଁ କାହାକୁ ପଠାଇଥାଏ। ଏହାକୁ ଜୀବନ କୁହାଯାଏ। ତେଣୁ ବନ୍ଧୁଗଣ, ଆଶା କରୁଛି ଏହି କଥା ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଛି, ତେବେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ସହଜରେ ଦେଖିପାରିବେ।